ଏବେ ଏବେ ଆପଣମାନଙ୍କ ପାଇଁ ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଚାଷୀଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଜମିରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର, ଯାହାକି ଚାଷୀମାନେ ସେମାନଙ୍କର ଫସଲକୁ ଜଳସେଚନ କରିବାକୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛନ୍ତି। ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହି କ୍ରମରେ ରାଜ୍ୟର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କୃଷକମାନଙ୍କୁ ସେମାନଙ୍କର କ୍ଷେତରେ ସିଞ୍ଚନର କାର୍ଯ୍ୟ ପାଇଁ 100% ସବସିଡି ଦିଆଯାଉଛି, ଯାହାକି ବର୍ତ୍ତମାନ ଏହି ଯୋଜନା ଅଧୀନରେ 70 ମିଟର ଗଭୀରତା ପାଇଁ ମିଟର ପିଛା 328 ଟଙ୍କା ହାରରେ ସର୍ବାଧିକ 15,000 ଟଙ୍କା ସବସିଡି ପ୍ରଦାନ କରାଯିବ। ସେହିପରି 100 ମିଟର ଗଭୀରତା ପାଇଁ ସର୍ବାଧିକ 35,000 ଟଙ୍କା ସବସିଡି ମିଟର ପିଛା 597 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର କ୍ଷୁଦ୍ର କୃଷକମାନଙ୍କୁ ପ୍ରାଥମିକତା ଦିଆଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଜାରି ରହିଛି। ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବାରୁ ବାୟୁମଣ୍ଡଳର ମଧ୍ୟଭାଗ ଓ ଉପରଭାଗ ମଧ୍ୟରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ଓ କୁଆପଥର ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ସେହିପରି ଆସନ୍ତା 24 ଘଣ୍ଟା ପାଇଁ ଯାହାକି ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ ବୋଲି ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ସମ୍ବଲପୁରରୁ ଧର୍ମେନ୍ଦ୍ର, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତାଙ୍କ ଟିକେଟ୍ ଫାଇନାଲ ହୋଇଥିବା ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଥରିଯିବା ପରେ କିଏ କେଉଁଠି ଲଢ଼ିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏହାକୁ ହାୱା ଦେଉଛି ଖବର ସରବରାହ ସଂସ୍ଥା ଏଏନ୍ଆଇ। ସୂଚନା ଅନୁସାରେ, ବିଜେପିରୁ ସମ୍ବଲପୁରରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପୁରୀରୁ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମିଳିପାରେ ଟିକେଟ୍। ଏହା ସହିତ ଭୁବନେଶ୍ୱରରୁ ପୁଣି ଥରେ ଅପରାଜିତାଙ୍କ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ ନେଇପାରେ ବିଜେପି। ସମ୍ବଲପୁର, ଭୁବନେଶ୍ୱର, ପୁରୀ ବିଜେପି ଟିକେଟ୍ ଫାଇନାଲ। ପ୍ରାର୍ଥୀ ହୋଇଥିବା ଧର୍ମେନ୍ଦ୍ର, ଅପରାଜିତା ଓ ସମ୍ବିତ ପାତ୍ର। ତେବେ ବିଜେପିରେ କେଉଁମାନଙ୍କୁ ଟିକେଟ୍ ଦିଆଯିବ, ନିହାତି କମେଣ୍ଟ କରି ଜଣାଇବେ।